ଆରେ ଟିକେ ଦେଖିବୁ ଯା ତ କି କି କରୁଛନ୍ତି ସେ ଲୋକଗା ସବୁ ସେଠି କହିଦେ ଆକାଶ ଆସିଛି ପଇସା ନବ ତଣ୍ଟି ଚିପିକି ତ କହିଦେବୁ ଯାଇକି ସନ୍ଧ୍ୟା ସୁଦ୍ଧା ଆସିକି ସବୁ ଏଠି ତାଙ୍କର ବଟି ଦେଇକି ଯିବେ ନହେଲେ ମଣ୍ଡି ଗଣ୍ଡ ସବୁ ଅଲଗା କରିଦେବି ବାବା ନମସ୍କାର ସ୍ମାର୍ଟ ଓଡ଼ିଆର ଗୋଟେ ଫ୍ରେଶ୍ ଏପିସୋଡ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଆର୍ଜେ ସୋନାଲିଶା ଆପଣମାନେ ମୋତେ ଦେଖୁଛନ୍ତି 91.9 ସିଦ୍ଧାର୍ଥ ଏଫ୍ଏମ୍ର ସୋସିଆଲ୍ ହ୍ୟାଣ୍ଡେଲ୍ରେ ସୋ ଫ୍ରେଣ୍ଡସ୍ ଆପଣ ସମସ୍ତେ ଯେମିତି ଜାଣିଛନ୍ତି କି ସବୁଥର ସ୍ମାର୍ଟ ଓଡ଼ିଆ ଶୋରେ କେବେ ବି ହେଲେ ମୁଁ ଏକା ନଥାଏ ମୋ ସହିତ କେହି ନା କେହି ଜଣେ ସ୍ମାର୍ଟ ଗେଷ୍ଟ ଥାନ୍ତି ତ ଆଜି ବି ସେମିତି ଜଣେ ସ୍ମାର୍ଟ ଗେଷ୍ଟ ଆମ ସହିତ ଅଛନ୍ତି ଆଣ୍ଡ ସେ ହେଉଛନ୍ତି କୁଲିନାରୀ ଟୁର୍ ଗାଇଡ୍ ଆକାଶ ମହାନ୍ତି ଚାଲନ୍ତୁ ତାଙ୍କୁ ଶୋକୁ ୱେଲକମ୍ କରିବା ସାର୍ ନମସ୍କାର ନମସ୍କାର ସ୍ମାର୍ଟ ଓଡ଼ିଆ ଶୋକୁ ଆପଣଙ୍କୁ ସ୍ୱାଗତ ବହୁତ ଧନ୍ୟବାଦ ଯେମିତି ଆପଣଙ୍କର ଇଣ୍ଟରଭ୍ୟୁରେ ମୁଁ ଦେଲି କି ଆପଣ ହେଉଛନ୍ତି ଜଣେ କୁଲିନାରୀ ଷ୍ଟୋର ଗାଇଡ୍ ତ କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ପ୍ରଶ୍ନ ଥିବ ବା ଦର୍ଶକମାନଙ୍କ ମନରେ ପ୍ରଶ୍ନ ଥିବ ଆକ୍ଚୁଆଲି ସେ ଜିନିଷଟି କ'ଣ ମେନଲି ହେଉଛି ଟୁର୍ ଗାଇଡ୍ରୁ ଆପଣ ଏତିକି ବୁଝିପାରୁଥିବେ ଯେ ଟୁରିଷ୍ଟ ମାନଙ୍କୁ ଯିଏ ଗାଇଡ୍ କରେ ସିମ୍ପଲି ଆମେ ଯଦି ସେଇଟା ବୁଝେଇବା କୁଲିନାରୀ ହେଉଛି ଯେଉଁ ଜିନିଷଟା ଆମର ଖାଇବା ପିଇବା ସହିତ ଜଡ଼ିତ ଅଛି କୁଲିନାରୀ ଟୁର୍ ଗାଇଡ୍ ମୁଁ ଯେହେତୁ ମୟୂରଭଞ୍ଜରୁ ତ ମୟୂରଭଞ୍ଜ ଯେହେତୁ ଗୋଟେ ଆଦିବାସୀ ବହୁଳ ଜିଲ୍ଲା ତାର କିଛି ସ୍ୱତନ୍ତ୍ର ଖାଇବା ରହିଛି ଆପଣ ଓଡ଼ିଶାରେ ଦେଖିପାରିବେ ବହୁତ କିଛି ଷ୍ଟ୍ରିଟ୍ ଫୁଡ଼୍ ରହୁଛି ବଟ୍ ତା ସହିତ କିଛି ଏମିତି ଖାଇବା ରହୁଛି ଯେଉଁଟାକି ପାର୍ଟିକୁଲାର ଗୋଟେ ରିଜିଅନ୍କୁ ରିପ୍ରେଜେଣ୍ଟ କରେ ତ ସେଇ ଜିନିଷ ଯଦି ସେଇ ଏରିଆର କେହି ଜଣେ ଲୋକ ବାହାରୁ ଆସୁଥିବା ଲୋକଙ୍କୁ ରିପ୍ରେଜେଣ୍ଟ କରିପାରିବ ଦେଟ୍ ଇଜ୍ ଦ ବେଷ୍ଟ ୱେ ତାକୁ ନିଜର ସଂସ୍କୃତି ଆଉ ନିଜର ଖାଇବା ସଂସ୍କୃତି ଆଉ ତାର ପରମ୍ପରା ସହିତ ପରିଚିତ କରାଇବା ପାଇଁ ତ ସେଇପାଇଁ ମୁଁ ଏଇଟା ଭାବିଥିଲି ଏଇଟା କିଛି ଆଇଡ଼ିଆ ଏମିତି ନଥିଲା କି ଷ୍ଟାର୍ଟ ହେବ ବଟ୍ କିଛି ଇନ୍ସପିରେସନ୍ ମିଳିଲା କେଉଁଆଡ଼ୁ ଏଣ୍ଡ ତାପରେ ମୁଁ ଆରମ୍ଭ କଲି କି ନା ଯଦି ଲୋକ ଆସୁଛନ୍ତି ଏଣ୍ଡ ସେମାନେ ସେଇ ସେମ୍ ଜିନିଷ ସବୁଆଡ଼େ ଓଡ଼ିଶାରେ ଖାଉଛନ୍ତି ଏଠି ବି ଖାଉଛନ୍ତି ଆଉ ତାଙ୍କ ମୁହଁରୁ ଲାଷ୍ଟରେ ବାହାରୁଛି ଆମେ ତ କିଛି ନୂଆ ଜାଣିପାରିଲୁନି ତ ସେଇପାଇଁ ମୁଁ ଷ୍ଟାର୍ଟ କଲି କି ନାଇଁ ଆଇ ୱିଲ୍ ବି ଦ କୁଲିନେରୀ ଟୁର୍ ଗାଇଡ୍ ମୁଁ ହେବି ଲୋକଙ୍କୁ ସେଇଟା ଦେଖେଇବି ତ କ'ଣ ଅଛି ତ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଟାଇମ୍ ଲାଗିଲା ଲୋକଙ୍କୁ ବୁଝେଇବା ପାଇଁ ବିକଜ୍ ଯେତେ ଜଲ୍ଦି ଓଡ଼ିଶାରେ ସେ ଜିନିଷ ଆଡପ୍ଟ ହେଉନଥିଲା ଆଉ ସ୍ପେଶିଆଲି ମୟୂରଭଞ୍ଜ ଭଳିଆ ଜାଗାରେ ବି ଲୋକ ଏତେ ଜଲ୍ଦି ଆଡପ୍ଟ କରୁନଥିଲେ ତ ମୋର ସୋସିଆଲ୍ ମିଡ଼ିଆରେ ହେଲ୍ପ ନେଇକି ମୁଁ ଯେତେବେଳେ ଷ୍ଟାର୍ଟ କଲି ତ ଲୋକମାନେ ସେତେବେଳେ ରିଚ୍ କଲେ ମୋ ପାଖକୁ ଏଣ୍ଡ ଏବେ ଏବେ ବାହାରୁ ଲୋକ ଆସୁଛନ୍ତି ଯେଉଁମାନେ କି ମୟୂରଭଞ୍ଜ ବୁଲିବାକୁ ଆସୁଛନ୍ତି ସେମାନେ କଣ୍ଟାକ୍ଟ କରୁଛନ୍ତି ଏଣ୍ଡ ମୁଁ ତାଙ୍କୁ ସେଇ ସର୍ଭିସ୍ ପ୍ରୋଭାଇଡ଼ କରୁଛି ତ ଆପଣଙ୍କୁ କ'ଣ ଲାଗେ କି ମୟୂରଭଞ୍ଜର କେଉଁ କେଉଁ ଖାଇବା ବା କେଉଁ କେଉଁ ଡିସେସ୍ ଆପଣଙ୍କର ବହୁତ ହି ଫେମସ୍ ବା ବହୁତ ହି ସ୍ପେଶିଆଲ୍ ଯେଉଁଟାକି ଆପଣ ପ୍ରାୟ ଯେଉଁ ଲୋକମାନେ ଆସନ୍ତି ଆପଣ ତାଙ୍କୁ ଟେଷ୍ଟ କରିବା ପାଇଁ କହିଥାନ୍ତି ତ ଗୋଟେ କଥା ହେଉଛି ବହୁତ ଲୋକ ଭାବନ୍ତି କି ମୟୂରଭଞ୍ଜ ଓନ୍ଲି ଏବାଉଟ୍ ମାଂସ ମୁଢି ହେଲା କି ଯେତେବେଳେ ମୟୂରଭଞ୍ଜର ନାଁ ଆସେ କ'ଣ ଖାଇବାର ଅଛି ମାଂସ ମୁଢି ଲୋକ ସେତିକିରେ ରହିଯାନ୍ତି ଲିମିଟେଡ୍ ହେଇକି ତ ମୁଁ କହିଦେଉଛି ସେତିକି ଜିନିଷ ନାହିଁ ମୟୂରଭଞ୍ଜରେ ମୟୂରଭଞ୍ଜରେ ଆଉ କିଛି ଜିନିଷ ଅଛି ଯେମିତିକି ହେଉଛି ଆମର ଗୋଟେ ଅଛି ଦଳା ଖେଚୁଡ଼ି ଏବଂ ରାମରୋଚକ ସେଇଟା ଆପଣଙ୍କୁ କେବଳ ମୟୂରଭଞ୍ଜରେ ମିଳେ ଆଉ କେଉଁଠି ମିଳେନି ଦଳା ଖେଚୁଡ଼ି ଦଳା ମିନ୍ସ ରବ୍ ସେ ଖେଚୁଡ଼ିକି ଆପଣଙ୍କୁ ହାତରେ ଘଷିକି ମସଲା ତା ଭିତରେ ଇନଫ୍ୟୁଜ୍ କରାଯାଏ ତାପରେ ବନାଯାଏ ସେ ଛୋଟ ଚାଉଳରେ ହୁଏ ହେଲା ଗୋଟେ ସ୍ପେଶିଆଲ ଚାଉଳ ଆମର ସେଠି ମିଳେ ସେଇ ଚାଉଳରେ ସେ ଖେଚୁଡ଼ି ବନାଯାଏ ଆଉ ରାମରୋଚକ ତରକାରୀ ହେଉଛି ଗ୍ରୀନ୍ ମୁଗକୁ ବଡ଼ା ତିଆରି କରିକି ବାଇଗଣ ଆଉ ଆଳୁ ସହିତ କରାଯାଏ ସେଟା ହେଉଛି ତାର କମ୍ବ ଆମର ଏମିତି ବି ଅଛି କି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶାକୁ ଆସିଥିଲେ ସେ ଲାଷ୍ଟ ଦେହତ୍ୟାଗ କରିଥିଲେ ପୁରୀରେ ଏବଂ ସେ ଯେଉଁ ରୁଟ୍ରେ ଆସିଥିଲେ ସେ ରୁଟ୍ଟା ମୟୂରଭଞ୍ଜ ହେଇକି ଯାଇଥିଲା ତ ତାଙ୍କୁ ମେ ବି ସେଇ ଟାଇମ୍ରେ ସିଏ ବି ଦଳା ଖେଚୁଡ଼ି ଟେଷ୍ଟ କରିଛନ୍ତି ତ ଆପଣ ସେହି ହିସାବରେ ଦେଖିଲେ ଦଳା ଖେଚୁଡ଼ିର ହିଷ୍ଟ୍ରି 800-900 ବର୍ଷରୁ କମ୍ ହେବନି ତା ବାଦ ଆଉ ରହିଲା ଯେହେତୁ ଆମେ ଆଦିବାସୀ ଅଞ୍ଚଳରୁ ଆସିଛୁ ଆମ ଆଦିବାସୀର ବହୁତ କିଛି ଆମେ ପର୍ବ ପାଳନ କରୁ ମକର ଯେମିତି ଗୋଟେ ହେଇଗଲା ଲୋକମାନେ ଜାଣିଛନ୍ତି ମକର ସମସ୍ତେ ୟୁଜ୍ କରନ୍ତି ବଟ୍ ତା ସହିତ ଆମର ଗୋଟେ ଅଛି ବାନ୍ଦଣା ପର୍ବ ବାନ୍ଦଣା ପର୍ବ ହେଉଛି ଯେଉଁ ଟାଇମ୍ରେ ଶ୍ରୀରାମ ଫେରିଥିଲେ ଅଯୋଧ୍ୟାକୁ ଆମେ ଯେତେବେଳେ ଦିୱାଲୀ ସେଲିବ୍ରେଟ୍ କାଳୀ ପୂଜା ସେଲିବ୍ରେଟ୍ କରୁଛୁ କୁଡ଼ୁମି ସମ୍ପ୍ରଦାୟର ଲୋକମାନେ କୁଡ଼ୁମି ସମାଜର ମହନ୍ତ ସାନ୍ତାଳମାନେ ସେମାନେ ସେତେବେଳେ ବାନ୍ଦଣା ପର୍ବ ୟୁଜ୍ କରନ୍ତି ବହୁତ ୟୁନିକ୍ ଥାଏ ଏହି ପର୍ବ ଏହି ପର୍ବ ଟାଇମ୍ରେ ବି ବହୁତ କିଛି ପିଠାପଣା ସେମାନେ କରନ୍ତି ଯେମିତି ମୁଁ କହିଦେଉଛି ତା ଭିତରୁ ଗୋଟେ ପିଠା ହେଉଛି ମାଂସ ପିଠା ତାକୁ ତାଙ୍କ ଭାଷାରେ କୁହାଯାଏ ସିମ୍ଜିଲ୍ ପିଠା ସିମ୍ଜିଲ୍ର ମାନେ ହେଉଛି କୁକୁଡ଼ା ମାଂସ ହେଲା କି ତ ତାର ଅଛି ଚାଉଳ ଚୁନା ଆଉ ମାଂସକୁ ମିଶେଇକି ଦେଶୀ କୁକୁଡ଼ାକୁ ଗୋଟେ ପିଠା ବନାନ୍ତି ଆଉ ଗୋଟେ ହେଉଛି ଲେଟୋ ହେଉଛି ଆପଣଙ୍କର ଯାଉ ଭଳିଆ ଜିନିଷ ସିଏ ବି ସେମିତି ଚାଉଳ ଚୁନା ଆଉ ମାଂସରେ ତିଆରି ହୋଇଥାଏ ତ ଏଇସବୁ ଜିନିଷ ଆପଣ ବହୁତ ଲିମିଟେଡ୍ ଏରିଆରେ ପାଇବେ ଯେଉଁଠି ଟ୍ରାଇବାଲ୍ କମ୍ୟୁନିଟି ଏବେ ବି ରହିଛନ୍ତି କାହିଁକି ଯେଉଁ ହିସାବରେ ଜଙ୍ଗଲ ନଷ୍ଟ ହେଉଛି ଆସ୍ତେ ଆସ୍ତେ ଟ୍ରାଇବାଲ୍ କମ୍ୟୁନିଟି ଟାଉନ୍କୁ ସିଫ୍ଟ ହେଉଛନ୍ତି ଆଉ ଏଇସବୁ ଜିନିଷକୁ ଯଦି ଆମେ ଏବେ ଲୋକଙ୍କୁ ନ ଜଣେଇବୁ ତ ନେକ୍ସଟ ଜେନେରେସନ୍ ହେଉ କି ବାହାରୁ କିଏ ଆସନ୍ତୁ ନା ତାଙ୍କ ପାଖରେ ଲିମିଟେଡ୍ ସୋର୍ସ ରହିବ କି ଓଡ଼ିଶା ଏବାଉଟ୍ ଦିସ୍ ଥିଙ୍ଗ୍ ସେମାନେ ଜାଣିପାରିବେନି ୟୁନିକ୍ନେସ୍ ଜିନିଷ କ'ଣ ଅଛି ତ ସେଇପାଇଁ ମୋର ଟ୍ରାଏ ରହୁଛି କି ଏଇସବୁ ଜିନିଷ ମେବି ମୁଁ ଭାବୁଛି ଆପଣ ବି ପ୍ରଥମ ଥର ପାଇଁ ଶୁଣୁଥିବେ ଏକ୍ଜାକ୍ଟଲି ମୁଁ ବି ଦଳା ଖେଚୁଡ଼ି ହେଲା ବା ଆପଣଙ୍କର ଯୋଉ ମାଂସ ବାଲା ପିଠା ହେଲା ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ତ ସେଇପାଇଁ ମୁଁ ଟ୍ରାଏ କରୁଛି ଏଇ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ
ଯେମିତି କହିଲେ କି ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନଙ୍କୁ ତ ଆପଣ ମୟୂରଭଞ୍ଜର ଯେଉଁ ବି ଅଥେଣ୍ଟିକ୍ ଖାଇବା ଅଛି ଆପଣ ତା ସହିତ ତାଙ୍କର ପରିଚୟ କରୁଛନ୍ତି, କିନ୍ତୁ ତା ସହିତ ଆମେ ଯାହା ଜାଣିଛୁ କି ଆପଣଙ୍କର ଗୋଟେ ଫାର୍ମ ବି ରହିଛି, ତ ତାମାନେ ଚାଷବାସ ସହିତ ଆପଣ ଅତି ସୁନ୍ଦର ଭାବରେ ଆପଣ ଜଡିତ, ତ ଆପଣଙ୍କ ଫାର୍ମରେ କଣ କଣ ସବୁ ଚାଷ କରାଯାଏ? ଆମେ ତ ବର୍ଷରେ ଏମିତି ଫାର୍ମ ଦେଇଛୁ, ଲୋକମାନେ ସେଠି ଆମର ଚାଷ କରୁଛନ୍ତି, ଯୋଉ ଚାଉଳ ହେଇଗଲା ମୁଗ ହେଇଗଲା ସେ ଚାଷ ହଉଛି ବର୍ଷରେ। ତା ସହିତ ଆମେ ଏବେ ରିସେଣ୍ଟଲି କରୋନା ଆଗରୁ ଷ୍ଟାର୍ଟ କରୁଥିଲୁ, ଯେହେତୁ ମୟୂରଭଞ୍ଜରେ ଟିକେ ମାଂସ କଲଚର ଆପଣଙ୍କର ମିଟ୍ କଲଚର ବେଶୀ ରହିଛି, ଲୋକମାନେ ଟିକେ ଭଲ ଖାସି ମଟନ ଖାଇବାକୁ ଚେଷ୍ଟା କରନ୍ତି ଆଉ ଭଲ କୁକୁଡ଼ା ମାନେ ଦେଶୀ କୁକୁଡ଼ା ଖାଇବାକୁ ଚେଷ୍ଟା କରନ୍ତି, ତ ଆମେ ସେ ଦେଶୀ କୁକୁଡ଼ାର ଫାର୍ମିଂ ଷ୍ଟାର୍ଟ କରିଥିଲୁ। ଆଉ ତା ସହିତ ଏବେ ଆମେ ମସରୁମ୍ର ବି ଫାର୍ମିଂ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଟାକି ଆମର ପାଳ ଛତୁ କୁହାଯାଏ। ତ ସେଇସବୁ ଜିନିଷରେ ଆମେ ଆସ୍ତେ ଆସ୍ତେ ନେଉଛୁ, କାହିଁକି ଜିନିଷଟା ହେଲା କି ଆମେ ଚେଷ୍ଟା କରୁଛୁ କି ଆମେ ଯେଉଁ ଜିନିଷ ଫାର୍ମ ପ୍ରଡ୍ୟୁସ୍ କରୁଛୁ ଆଉ ଯେଉଁ ବି ଜିନିଷ ସେଇଟା ଲୋକାଲରେ ଯେମିତି ମାନେ ଲୋକଙ୍କ ପାଖରେ ଟିକେ ପହଞ୍ଚି ପାରିବ ଆଉ ଲୋକ ଫ୍ରେଶ ଜିନିଷ ପାଇବେ, ସେଇଟା ଛତୁ ହଉ ଚାଉଳ ହଉ ଯାହା ବି ହଉ। ତ ଏସବୁ କଥା ଭିତରେ ଆଉ ଗୋଟେ କଥା ବି ଅଛି କି ଆପଣ ଛୋଟବେଳୁ ଥିଏଟର କରି ଆସିଛନ୍ତି, ଏଇଠି ଆପଣଙ୍କ ପାଖରୁ ଜାଣିବା ପାଇଁ କି ଚାହିଁବେ କି ଇଚ୍ଛା ଥିଲା ଆପଣଙ୍କର ହିରୋ ହବା ପାଇଁ କି ସେଥିପାଇଁ କି ଆପଣ ଥିଏଟର କରୁଥିଲେ, ନା ଆକ୍ଟିଂ ପ୍ରତି ଦୁର୍ବଳତା ଥିଲା ବୋଲି ଆପଣ ମାନେ ଥିଏଟରରେ କାମ କରୁଥିଲେ? ମୋ ବାପା ହଉଛନ୍ତି ଲେଟ୍ ବିଜୟ ମହାନ୍ତି ଯୋଉ ଓଡ଼ିଆର ସୁପରଷ୍ଟାର ଥିଲେ, ଆଜ୍ଞା ଦୁଇ ବହୁତ ଘନିଷ୍ଠ ବନ୍ଧୁ ବିଜୟ ମହାନ୍ତି ବାରିପଦାରୁ ଏକା ସାଙ୍ଗରେ ବାପା ଆଉ ସିଏ ପଢ଼ାପଢ଼ି ବି କରିଥିଲେ, ତା ସହିତ ସେମାନେ ଏକା ସାଙ୍ଗରେ ଇଣ୍ଡିଆରେ ବୁଲି ବୁଲିକି ଯେଉଁଠି ବି ନାଟକ ହଉଥିଲା କରିବାକୁ ଯାଉଥିଲେ। ଆଚ୍ଛା। ତ ମୁଁ ଛୁଆବେଳୁ ବାପାଙ୍କୁ ଆଗେ ଦେଖିଥିଲି କି ବାପା ଯାଆନ୍ତି ଷ୍ଟେଜ୍ରେ ଗୋଟେ କ'ଣ ହୁଏ, ମେକଅପ୍ ନିଅନ୍ତି, ପାଉଡ଼ର ଫାଉଡ଼ର ଲାଗେ, ଆଣ୍ଡ ତାପରେ ଆରମ୍ଭ ହୁଏ ଲାଇଟ୍ ଫାଇଟ୍ ଜଳେ। ତ ମୋର ଫାର୍ଷ୍ଟ ଡାଇଲଗ୍ ତ ମନେ ନାହିଁ, ବଟ୍ ମୋର ଫାର୍ଷ୍ଟ ଡ୍ରାମା ଥିଲା ଔରଙ୍ଗଜେବ। ଔରଙ୍ଗଜେବ ଯେମିତି ଆପଣ ଜାଣିଥିବେ ଶାହାଜାହାନଙ୍କ ପୁଅ ଥିଲା, ସେଇଟା ମଡର୍ଣ୍ଣ ଆଡାପ୍ଟେସନ୍ ହେଇଥିଲା କି ଗୋଟେ ଛୋଟ ପିଲା କେମିତି ଦେଖୁଛି କି ତାର ଜେଜେବାପାଙ୍କୁ ତା ବାପା କେମିତି କଷ୍ଟ ଦେଉଛନ୍ତି ଘରେ, ଆଣ୍ଡ ସେଇ ଜିନିଷଟା ତା ଉପରକୁ ଆସିଛି ଆଣ୍ଡ ସିଏ ତା ବାପା ସହିତ କରୁଛି। ତ ଦେଟ୍ ଇଜ୍ ଦ ଥିମ୍ ଅଫ୍ ଦେଟ୍ ଡ୍ରାମାର ଥିଲା ଆଣ୍ଡ ସେଇଠୁ ଷ୍ଟାର୍ଟ ହେଇଥିଲା। ମେ ବି ସେଇ ଡ୍ରାମାଟା ଏତେ ବଡ଼ ହିଟ୍ ଥିଲା ଓଡ଼ିଶାରେ ସେଇ ଟାଇମ୍ରେ, ସେମ୍ ଶୋକୁ ଆମେ 10 ଜାଗାରେ କରିଥିଲୁ, ଭୁବନେଶ୍ୱର, କଟକ, ରାଉରକେଲା, ଆଉ କିଛି ଜାଗାରେ ଏମିତି ଆମେ ସେଟାକୁ ପରଫର୍ମାନ୍ସ କରୁଥିଲୁ। ସେତେବେଳେ ମୁଁ ଏରାଉଣ୍ଡ ଥିଲି ବୋଧେ 6 କ୍ଲାସରେ। ଓକେ, ତ ତାହେଲେ ଆମେ ଟିକେ ଆକ୍ଟିଙ୍ଗର ଝଲକ ବା ଆମ ଦର୍ଶକ ମାନେ ଟିକେ ଆପଣଙ୍କ ଆକ୍ଟିଙ୍ଗର ଝଲକ ଦେଖିପାରିବେ? ଆରେ ଟିକେ ଦେଖିବୁ ଯା ତ କି କି କରୁଛନ୍ତି ସେ ଲୋକଗା ସବୁ ସେଠି, ଆମେ ଆସିକି ଏଠି ଠିଆ ହେଇଛେ, ଆମକୁ ପଇସା ଦଉନାନ୍, ଆଉ ଏଠି ସବୁ ଯିଏ ଯା ମନ ଇଚ୍ଛା କାମ କରୁଛନ୍, କହିଦେ ଆକାଶ ଆସିଛି, ପଇସା ନବ ତଣ୍ଟି ଚିପିକି, ଯଦି ତଣ୍ଟି ଚିପିକି ରକ୍ତ ନବାହ କରିଛି ସେ ଯାଇ ମୁଁ ପଇସା ନେବିନି କି ଲୋକକୁ ଛାଡ଼ିବିନି, ତ କହିଦେବୁ ଯାଇକି ସନ୍ଧ୍ୟା ସୁଦ୍ଧା ଆସିକି ସବୁ ଏଠି ତାଙ୍କର ବଟି ଦେଇକି ଯିବେ, ନହେଲେ ମଣ୍ଡି ଗଣ୍ଡ ସବୁ ଅଲଗା କରିଦେବି। ବାବା, ବହୁତ ଭଲ ଥିଲା, ବହୁତ ଭଲ ଥିଲା। ତେବେ ଆକ୍ଟିଙ୍ଗର ଝଲକ ତ ଆମେ ଦେଖିଦେଲୁ, କିନ୍ତୁ ତା ସହିତ ଆମେ ଜାଣିଛୁ କି ଆପଣ ଜଣେ ଟ୍ରେଣ୍ଡ ସିଙ୍ଗର ମଧ୍ୟ, ଛୋଟବେଳୁ ବି ଆପଣ କେଉଁଠି ନା କେଉଁଠି ଗୀତ ପ୍ରତି ଆପଣଙ୍କର ଦୁର୍ବଳତା ଥିଲା, ଆପଣ ଗୀତ ମଧ୍ୟ ଗାଉଥିଲେ, ଯେମିତି ଆପଣ ଟିକେ ପୂର୍ବରୁ କହିଲେ କି ଏବେ ଆଉ ଗାଉ ନାହାନ୍ତି ଯେହେତୁ ରିଆଜ ବଗେରା ନାହିଁ, କିନ୍ତୁ ମତେ ଲାଗିଲା କି ଡିରେକ୍ସନଟା ଆପଣଙ୍କର ଆପଣଙ୍କର ଯୋଉ କ୍ୟାରିୟରଟା ଆପଣଙ୍କର ଅଛି ବା ଆପଣ ଯୋଉ ଜିନିଷକୁ ନେଇକି ବର୍ତ୍ତମାନ କାମ କରୁଛନ୍ତି, ମତେ ଲାଗିଲା କି ସବୁକିଛି ଜିନିଷ ଯେମିତି ଏପଟ ସେପଟ ହେଇକି ଅଛି, କାହିଁକି ନା ସପୋଜ ମତେ ଯଦି ମିଡିଆ ଲାଇନରେ ଆସିବାର ଅଛି ତ ମୁଁ ଜର୍ଣ୍ଣାଲିଜମ କରିବି, ଗ୍ରାଜୁଏସନ କରିବି, ଜର୍ଣ୍ଣାଲିଜମ କରିବି, ତାପରେ ମତେ ମିଡିଆ ହାଉସରେ ଯାଇକି ଏଣ୍ଟ୍ରି ମିଳିବ। ତ ସେମିତି ଯଦି ଆପଣଙ୍କୁ ସପୋଜ ଆକ୍ଟିଂ ଲାଇନରେ ଯିବାର ଥିଲା, ଆପଣ ଥିଏଟର କରିକି ଆକ୍ଟିଂ ଲାଇନରେ ଯିବେ, ଯଦି ସିଙ୍ଗର ହବାର ଥିଲା ସିଙ୍ଗିଂ ଶିଖିକି ଆପଣ ସିଙ୍ଗର ହେଇଥାନ୍ତେ, ନହେଲେ ଯେମିତିକି ଆପଣ କହୁଥିଲେ କି ମୋତେ ବିଜନେସ୍ ଲାଇନରେ ଯିବାର ଥିଲା, ତ ଆପଣ ଯେମିତି ଫାର୍ମ କରିଛନ୍ତି ଫାର୍ମରେ ଆପଣ ନେଇଥାନ୍ତେ, ତା ସହିତ ଆପଣ ଯେମିତି ଆପଣଙ୍କର ଅଥେଣ୍ଟିକ୍ ଫୁଡ଼ ରହିଛି ମୟୂରଭଞ୍ଜର ସେଇ ଲାଇନରେ ବି ନିଜର ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ତ ସବୁକିଛି ଏପଟ ସେପଟ ହେଇକି ଅଛି, ମାନେ ଆପଣ ସବୁ ଜିନିଷ କରିବା ପାଇଁ କି ଇଚ୍ଛା ଥିଲା ନା ନାଇଁ, ଆପଣ କୋଉଠି ନା କୋଉଠି ଟିକେ ଦିଗ ହରା ହେଇଯାଇଥିଲେ, ଜାଣିପାରୁନଥିଲେ କ'ଣ କରିବେ? ନାଇଁ ମାନେ ମୁଁ କହିଦଉଛି ଠିକ୍ ଅଛି ତାର କ'ଣ ପାଇଁ, ସେଟା ଅଲ୍ ଇଣ୍ଡିଆରେ ସେଟା ଗୋଟେ ମିମ୍ସ ହିସାବରେ ଚାଲିଛି। ଆଚ୍ଛା। ମୁଁ ହେଉଛି ମେକାନିକାଲ ଇଞ୍ଜିନିୟର, ଗୋଟେ ଇଞ୍ଜିନିୟର ଯେତେବେଳେ ପାସ୍ ଆଉଟ୍ ହୁଏ ସେ ବହୁତ କିଛି ଜିନିଷ କରେ ଏକା ସାଙ୍ଗରେ, ସେ ଷ୍ଟାର୍ଟଅପ୍ ହେଇଯାଉ, ସେ ଆଉ କିଛି ହେଇଯାଉ, ତ ବ୍ଲଗିଂ ହେଇଯାଉ କି କିଛି ବି ହେଇଯାଉ, ତ ସେହି ହିସାବରେ ମୁଁ ଯେତେବେଳେ ଛୋଟବେଳେ ଥିଲି ବାପାଙ୍କଠୁ ଇନ୍ସପାୟାର୍ଡ ହେଲି, ଡ୍ରାମା କଲି, ତାପରେ ସେମ୍ ଡ୍ରାମା ଯେଉଁଠି ହେଉଥିଲା ସେଠି ସ୍କୁଲରେ ଶିଖା ହେଉଥିଲା, ତ ମୋତେ ଇଣ୍ଟରେଷ୍ଟ ହେଲା ଶିଖିବା ପାଇଁ, ମୋତେ ଆଇଡ଼ିଆ କ'ଣ ନଥିଲା କି କ'ଣ କ୍ଲାସିକାଲ, ମୁଁ ଖାଲି ହାରମୋନିୟମ ଧରୁଥିଲି, ତବଲା ଧରୁଥିଲି, ସେତେବେଳେ ଚାଲିଥିଲା ସେଇଟା, ମୋତେ ସେତେବେଳେ ଗାଇବାକୁ କହୁଥିଲେ ଏଇଟା ଅଛି ଏକ୍ଜାମ୍ ଅଛି ଦେବାର ଅଛି ଚଲୋ ଠିକ୍ ଅଛି, ବଟ୍ ବାକି ସବୁ ଜିନିଷ କ'ଣ ହେଲା କି ଟିକେ ମୁଁ କହିଲି ଟିକେ ଅଲଗା ଟିକେ ଲାଇନ୍କୁ ସିଫ୍ଟ ହେବା ପାଇଁ, ଠିକ୍ ଅଛି 9-to-5 ଜବ୍ ସମସ୍ତେ କରନ୍ତି, ନଥିଙ୍ଗ ବ୍ୟାଡ୍ ଇନ୍ ଦେଟ୍, କାହିଁକି ଆପଣ ବି କରୁଛନ୍ତି ବହୁତ ଜଣ ବି କରୁଛନ୍ତି, ବଟ୍ ତା ସହିତ ମୋତେ ରହିଲା ଟିକେ କିକ୍ ବି ମିଳୁଥିବା ଦରକାର ହେଲା କି, ତ ସେଇ ପାଇଁ ବହୁତ କିଛି ଜିନିଷ ମୁଁ ଦେଖିଲି, ଯେହେତୁ ମୁଁ ନିଜେ ଚେନ୍ନାଇରେ ପଢ଼ୁଥିଲି
ସେତେବେଳେ ଖାଇବା ପାଇଁ ମୋତେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ସେତେବେଳେ ଖାଇବା ଖୋଜିବା ପାଇଁ ଗୋଟେ କିଲୋମିଟର ଦଶ କିଲୋମିଟର ଯାଉଥିଲେ ମୁଁ କି କେଉଁଠୁ ମୋତେ ଟିକେ ଆମ ସାଇଡ଼ର ଖାଇବା ମିଳିବ। ଆଜ୍ଞା, ତ ସେଇ ଯେଉଁ ଜିନିଷ ମୋର ଆରମ୍ଭ କରିଥିଲା, ମୋତେ ଇନ୍ସପାୟାର କରିଥିଲା ଫୁଡ଼ ଖୋଜିବା ପାଇଁ, ତ ସେଇଠୁ ସେସବୁ ଜିନିଷ ଷ୍ଟାର୍ଟ ହେଇଥିଲା ମୋର। ତ ବର୍ତ୍ତମାନ ତ ଆପଣଙ୍କୁ ଅନେକ ଦର୍ଶକ ଦେଖୁଛନ୍ତି, ଅନେକ ଶ୍ରୋତା ବି ଶୁଣୁଛନ୍ତି, ତ ଆଜିର ୟୁଥକୁ ଆପଣ କ'ଣ ମେସେଜ ଦେବା ପାଇଁ? ମୋର ଆଜିକାର ଯେଉଁ ୟୁଥ୍ ଅଛନ୍ତି, ମୋଠୁ ସାନ ହୁଅନ୍ତୁ କି ମୋ ସେମ୍ ଏଜ୍ର ହୁଅନ୍ତୁ କି ମୋଠୁ ବଡ଼ ହୁଅନ୍ତୁ, ଯିଏ ବି ଅଛନ୍ତି, ମୁଁ ତାଙ୍କୁ ଏତିକି ଜିନିଷ କହିବି, ଯଦି ଚାନ୍ସ ମିଳୁଛି ନା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ କେଉଁଠି ଛାଡ଼ନି। ବିକଜ ଆମେ ଯେତେବେଳେ, ମୁଁ ବି ଇଣ୍ଡିଆ ବୁଲୁଛି, ବହୁତ ଲୋକ ଇଣ୍ଡିଆ ବୁଲୁଛନ୍ତି, ଆମେ ଯେତେବେଳେ କେଉଁ ଜାଗାକୁ ଯାଉଛୁ ନା, ଲୋକ ସେତେବେଳେ ଜାଣନ୍ତି କି ତମେ କେଉଁଠୁ ଆସୁଛ। ଯଦି ଆମେ କହୁଛୁ କି ଆମେ ପୁରୀ ଧାମରୁ ଆସୁଛୁ, ଲୋକମାନେ ବହୁତ ଖୁସି ହୁଅନ୍ତି। ବଟ୍ ମୁଁ ଚାହୁଁଛି କି ଆମର ପରିଚୟ କେବଳ ସେଇଟା ହେଇକି ନ ରହୁ, ଆମ ପାଖରେ ପରିଚୟ କରାଇବା ପାଇଁ ଆହୁରି ଜିନିଷ ଅଛି। ତ ଆମେ ନିଜ ରିଜନାଲର କିଛି ଜିନିଷ, ଯେମିତି ଖାଇବା ହେଇଗଲା, କିଛି ଦର୍ଶନୀୟ ସ୍ଥାନ ହେଇଗଲା, ସେହିସବୁ ଜିନିଷକୁ ଆମେ ଯଦି ପ୍ରମୋଟ୍ କରିପାରିବା ଆମ ହିସାବରେ, କାହିଁକି ନା ଆଜିକାଲି ଲୋକଙ୍କ ପାଖରେ ଜିନିଷ ପହଞ୍ଚାଇବା ପାଇଁ କଥା ଦରକାର ନାହିଁ, ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ଆପଣ କିଛି ଅପଲୋଡ କରନ୍ତୁ, 10 ଲୋକଙ୍କୁ ଭଲ ଲାଗିବ, ସେୟାର ହେଇଯାଉଛି। ତ ମୁଁ ଚାହୁଁଛି ସେଇ ଜିନିଷଟା ଆମେ ଟିକେ ଟିକେ ଟ୍ରାଏ କରିବା, ନିଜ ଏରିଆର କିଛି ଜିନିଷ ଯେଉଁଟାକି ୟୁନିକ୍ ଅଛି ଆପାର୍ଟ ଫ୍ରମ୍ ବାକି ଜାଗାରୁ, ତ ଆମେ ଅଳ୍ପ ଅଳ୍ପ ଜିନିଷ କରିକି ଆସ୍ତେ ଆସ୍ତେ ଲୋକଙ୍କ ସହିତ ସେୟାର କରିବା ନା, ବହୁତ ଶୀଘ୍ର ମୋତେ ଲାଗୁଛି ଲୋକ ଯେମିତି ବାହାରକୁ ଫରେନ୍ କଣ୍ଟ୍ରିଜ୍ ଯାଉଛନ୍ତି, ଦୁବାଇ ହେଇଗଲା, ସ୍ୱିଜରଲ୍ୟାଣ୍ଡ ହେଇଗଲା, ଲୋକ ବି ଇଚ୍ଛା କରିବେ କି ନାହିଁ, ବାରମ୍ବାର ଗୋଟେ ଜାଗା ଆମେ ଓଡ଼ିଶା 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 ଦେଖୁଛୁ, କଟକ ଦେଖୁଛୁ, ମୟୂରଭଞ୍ଜ ଦେଖୁଛୁ, ସମ୍ବଲପୁର ଦେଖୁଛୁ, କେନ୍ଦୁଝର ଦେଖୁଛୁ, ତ ଚାଲ ସେଇଠିକୁ ବି ବୁଲିବାକୁ ଯିବା। ଆଉ ସେଇ ଜିନିଷଟା ଡାଇରେକ୍ଟ ହଉ କି ଇନ୍ଡାଇରେକ୍ଟଲି ହଉ, ଆମ ଟୁରିଜିମ୍କୁ ବୁଷ୍ଟ କରିବ, ଆଉ ସହିତ କିଛି ଲୋକଙ୍କର ଜୀବିକା ଯେଉଁମାନେ ଡେଲି ଇନକମ୍ କରୁଛନ୍ତି, ତାଙ୍କ ପାଇଁ ବି କିଛି ରାସ୍ତା ଖୋଲିଯିବ ଟୁ ଇନକମ୍ ଦେଟ୍ ଥିଙ୍ଗ। ଓକେ, ମୁଁ ଚାହିଁବି କି ସେଇ ଜିନିଷଟା ୟୁଥ୍ ମାନେ କରନ୍ତୁ, କି ନିଜ ଏରିଆକୁ କେବେ ପଛଘୁଞ୍ଚା ଦିଅନ୍ତୁନି, ଆଉ କିଛି ଲାଜ କରନ୍ତୁନି କି ପ୍ରମୋଟ୍ କରିବା ପାଇଁ। ଯେମିତି ଆପଣ ମୟୂରଭଞ୍ଜର ସବୁ ଖାଇବାକୁ ଆପଣ ପହଞ୍ଚାଉଛନ୍ତି ସମସ୍ତଙ୍କ ପାଖରେ, ତ ଯେଉଁମାନେ ବି ମୟୂରଭଞ୍ଜ ଯାଉଥିବେ ବୁଲିବା ପାଇଁ କି, ଆଉ ଚାହୁଁଥିବେ କି ଆପଣଙ୍କ ଥ୍ରୁରେ ମୟୂରଭଞ୍ଜକୁ ଦେଖିବା ପାଇଁ, ତ ସେମାନେ କେମିତି କ'ଣ ଆପଣଙ୍କୁ କଣ୍ଟାକ୍ଟ କରିବେ? ହଁ, ମୋର ଇନଷ୍ଟାଗ୍ରାମ ଆଇଡି ଅଛି, ମୁଁ ଯେଉଁଟାରେ ଆକ୍ଟିଭ ରୁହେ, ସେଇଟା ହେଉଛି ଅନଅଫିସିଆଲ ଫୁଡ଼ି ଅଣ୍ଡରସ୍କୋର ବିପିଡି। ବିପିଡି ହେଉଛି ସର୍ଟ ଫର୍ମ ଅଫ୍ ମାଇ ହୋମ୍ ଟାଉନ୍ ବାରିପଦା। ଆଜ୍ଞା, ଆପଣ ସେଇଟାରେ ରିଚ୍ କରିପାରିବେ, ଆଉ ସେଇଠି ମୋ କଣ୍ଟାକ୍ଟ ନମ୍ବର ବି ଅଛି, ତ ଆରାମସେ ମୋତେ ଆଇଦର ଡିଏମ୍ କରନ୍ତୁ କି କଣ୍ଟାକ୍ଟ କରନ୍ତୁ, ନହେଲେ ଆକାଶ ମହାନ୍ତି ହିସାବରେ ଫେସବୁକ୍ରେ ସର୍ଚ୍ଚ କରିକି ଡିଏମ୍ କଲେ ଇଜିଲି ସେମାନେ ମୋତେ ରିଚ୍ କରିପାରିବେ। ତ ଆକାଶ ସାର୍ ତ ନମ୍ବର ମାନେ କହିଦେଲେ କେମିତି କ'ଣ ଆପଣ ତାଙ୍କୁ କଣ୍ଟାକ୍ଟ କରିବେ, ତ ଯଦି ଆପଣମାନେ ମୟୂରଭଞ୍ଜ ଯାଉଛନ୍ତି ଆଉ ସେଠିକାର ମୁଢ଼ି ମାଂସ ଆଉ ଯାହା ବି ଅଥେଣ୍ଟିକ୍ ଖାଇବା ଅଛି ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆକାଶ ସାର୍ଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ତେବେ ଇଏ ତ ଚାଲିଥିଲା କଥାବାର୍ତ୍ତା ଆପଣଙ୍କ ସହିତ, ଆପଣଙ୍କ ପର୍ସନାଲ ଲାଇଫ୍କୁ ନେଇକି, ପ୍ରଫେସନାଲ ଲାଇଫ୍କୁ ନେଇକି, ତ ଏଇଠୁ ଆମେ ଟିକେ ବାହାରିବା, ଆମର ଗୋଟେ ସେଗମେଣ୍ଟ ରହିଛି ରାପିଡ୍ ଫାୟାର, ତ ମୁଁ ରାପିଡ୍ଲି କିଛି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବି ଆଣ୍ଡ ରାପିଡ୍ଲି ଆପଣ ତାର ଆନ୍ସର ଦେବେ। ତ ଫାର୍ଷ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ 5 ଖାଇବା ଜିନିଷର ନାଁ କହିବି, ଆଣ୍ଡ ଆପଣ ମୋତେ କହିବେ କି ସେଇ ଖାଇବା ଜିନିଷଟା ଆପଣଙ୍କ ଲାଇଫ୍ରେ ଯେତେ ପର୍ସନ୍ସ ଅଛନ୍ତି କାହା ସହିତ ରିଲେଟ୍ କରୁଛି। ଓକେ, ଗୁପଚୁପ ମୋ ସାଙ୍ଗ ରାଜା, ଖଟା ମିଠା ଲୋକଟା। ଆଚ୍ଛା, ଚାଟ ଆଉ ଗୋଟେ ସାଙ୍ଗ ଯେଟା ମୋତେ ପସନ୍ଦ ନାହିଁ, ମୁଁ କହିବିନି। ଚାଟ କାହିଁକି ପସନ୍ଦ ନାହିଁ? ମୁଁ ଜାଣିନି, ମୋତେ ମାନେ ଫାର୍ଷ୍ଟରୁ ହିଁ ପସନ୍ଦ ନାହିଁ, ଗୁପଚୁପ ମୁଁ ଖାଏ ବଟ୍ ଚାଟ କେବେ ଖାଏନି। ଯୋଉ ସାଙ୍ଗ ପସନ୍ଦ ନାହିଁ ଶୁଣି ରଖ, ଆକାଶ ଚାଟକୁ ପସନ୍ଦ କରନ୍ତିନି ଆଉ ତମକୁ ବି ପସନ୍ଦ କରନ୍ତିନି, ତ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ଜଲ୍ଦି ଜଲ୍ଦି କ୍ଲିୟର କରିନିଅ। ଓକେ, ଯଦି ଆପଣଙ୍କୁ ମୁଁ କହିବି କି ଆପଣଙ୍କ ବାରିପଦାର ମାଂସ ମୁଢି, ମୋ ବାପା ମା, ଆପଣଙ୍କର ଦଳା ଖେଚୁଡ଼ି, ମୋ ମାଉସୀ, କ'ଣ ପାଇଁ? ମୋ ମା ପରେ ମୋତେ ସବୁଠୁ ତାଙ୍କୁ ଭଲ ଲାଗେ ଆଉ ତାଙ୍କ ଖାଇବା ମୋତେ ଭଲ ଲାଗେ, ତ ଆଫ୍ଟର ମଟନ ଆଇ କ୍ୟାନ୍ ଗୋ ଫର୍ ଦଳା ଖେଚୁଡ଼ି। ଯଦି ଆପଣଙ୍କୁ ପଚରାଯାଏ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆ ଭିତରୁ କୋଉ ଜିନିଷଟି ହେବେ ବା କୋଉ ଖାଇବାଟାକୁ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ମ୍ୟାଚ୍ କରିବେ, ତାହେଲେ କିଏ ହବ ସେ ଖାଇବା ଦେଲେ? ନା ନା ନା, ଆପଣଙ୍କ ଇଚ୍ଛାରେ। ମୋ ଇଚ୍ଛାରେ ବାରିପଦାର ଗୋଟେ ଫେମସ ଷ୍ଟ୍ରିଟ୍ ଫୁଡ୍ ଅଛି, ଦହି ଆଳୁ। ଆଚ୍ଛା, ମାନେ ଯେଉଁଟାକୁ କହିଯିବ କି ଚାଟ୍ର ସିମ୍ପଲ ଭର୍ସନ, କେବଳ ସିଝା ଆଳୁ ଆଉ ଦହିରେ ତିଆରି ହୁଏ। ବଟ୍ ଯୁଆଡ଼େ ବି ଆପଣ ଟାୟାର୍ଡ ହେଇକି ଆସନ୍ତୁ ନା, କେବେ ବାରିପଦାର ଜଗନ୍ନାଥ ମନ୍ଦିର ପାଖରେ ଦହି ଆଳୁ ଖାଇଦେବେ, ମାନେ ଥରେ ପାଟିରେ ନେଲା ପରେ ମନ ଖୁସି ହେଇଯାଏ। ତ ମାନେ ଗର୍ଲଫ୍ରେଣ୍ଡକୁ ଦେଖିଲେ ଯେମିତି ମନ ଖୁସି ହେଇଯାଏ, ସେଇଟା ସେମିତି ଦହି ଆଳୁ ଖାଇଦେଲେ ମନ ଖୁସି ହେଇଯାଏ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏମିତି କିଛି ଇଂଲିଶ ୱାର୍ଡ କହିବି ଯାହାର ପ୍ରପର ଓଡ଼ିଆ କ'ଣ ସେଟା ଆପଣ ମୋତେ କହିବେ, ଯେମିତି ଆପଣ ଆପଣଙ୍କର ସିଆଡ଼ିକା ଖାଇବାକୁ ମୟୂରଭଞ୍ଜର ଖାଇବାକୁ ଆମ ଓଡ଼ିଆ ଖାଇବାକୁ ବଞ୍ଚେଇକି ରଖିଛନ୍ତି, ସେମିତି ଆମେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରୁଛୁ, ତ ସେମିତି କିଛି ଇଂଲିଶ ୱାର୍ଡ ମୁଁ କହିବି ତାର ପ୍ରପର ଓଡ଼ିଆଟା କହିବେ, ଆଉ ଯଦି ନ କହିପାରିଲେ ତା ପାଇଁ ପନିଶମେଣ୍ଟ ଅଛି। ଠିକ ଅଛି, ଚେୟାର ଓଡ଼ିଆ କ'ଣ? ଚୌକି। ଟେବଲର ଓଡ଼ିଆ କ'ଣ? ଟେବଲ ନୋ ଆଇଡିଆ, ରେଡି ଫର୍ ପନିଶମେଣ୍ଟ। କ୍ୟାମେରାର ଓଡ଼ିଆ କ'ଣ? ଫଟୋ ଉତ୍ତୋଳନ ଯନ୍ତ୍ର। କ'ଣ? ଫଟୋ ଉତ୍ତୋଳନ। ଉତ୍ତୋଳନ ଉତ୍ତୋଳନ ଉତ୍ତୋଳକ। ଆଚ୍ଛା, ଫଟୋ ଉତ୍ତୋଳକ, ସରି ସରି। ଫୋନର ଓଡ଼ିଆ କ'ଣ? ଟେଲିଫୋନର। ବାକ ଯନ୍ତ୍ର। କି ଯନ୍ତ୍ର? ବାକ ଯନ୍ତ୍ର ମାନେ କିଛି ବି ନିଜ ଭାଷା ହିସାବରେ ଏଟା ବୋଧେ କଥାବାର୍ତ୍ତାକୁ କୁହନ୍ତି ବୋଧେ, ସେଇଥିପାଇଁ ମୋତେ ଦୂରଭାଷା ଯନ୍ତ୍ର। ସରି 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 ସରି। ଟେଲିଭିଜନର ଓଡ଼ିଆ କ'ଣ?
सॉरी एटा कहि दंतु चारटा पनिशमेंट होय सला आ गोटे पनिशमेंट नै जेबो दूरदर्शन दूरदर्शन ओके साइकिल चलांदी हां साइक्लिंग करे साइकिल रोडिया कोन नै दुई चक्के जानो ओके कोड ना कोठी इत्ते सारा क्वेश्चन ना आंसर भूल देले प्राय सबई भूल देले पते ठीक दे छंदी टाइम होछि पनिशमेंट रा ओके ठीक अछि तो पनिशमेंट होछि आपनको पई केया मु आपनको वर्तमान गोटे लाइन कहिबी से लाइन को आपन 3 टाइम्स स्पीड रे कबे वन टाइप ऑफ टंग ट्विस्टर ओके तो आपनको पई के लाइन टी होछि आळू 12 पळ सारू 12 पळ 12 12 पळ 24 पळ आळू 12 पळ सारू 12 पळ 12 12 पळ 24 पळ आळू 12 पळ सारू 12 पळ 12 12 पळ 24 पळ आरो आळू 12 पळ सारू 12 पळ 12 12 पळ 24 पळ एत्ते थरा पॉज नै कि कहि कहि कि भी भूल हे जाउ छी ना ओके ठीक अछि कोन करबा एत्ते सारा तो भूल कहलेनी तो लास्ट को आगोटे पनिशमेंट एडा भी जेतु अपन भूल कहले अपन जेंति जानिथबे कि इंजीनियरिंग पिला माने तांकर रैगिंग करिवारे पुरा उस्ताद थांते समस्त ठीक अछि तो आपणक पई पनिशमेंट ही होची जमी आप जानते फ्रेशर्स पार्टी रे अमर मान जो भी आसी था फ्रेशर्स मैंने आसी था कही था निजर इंट्रो दवापी इंट्रो साइड रे गोटे वाटे लगे पाई अच्छा ओके ठीक अच्छी ओके ओके मो होची आकाश महांती गेंडू ओके मो घर होची मयूरभंज गेंडू ओके मो आज स्मार्ट ओडिया शो को आसी गेंडू ओके मो ए कॉलेज रु पास आउट गेंडू तो ये जिनसा भी आहरी चलो आहरी बहुत बहुत नुआ लोक आसतु जो मन को कहीं जानी ना एंड से किसी ना कि करजो एरिया रे थैंक यू सर थैंक यू सो मच आज आप आसते बहुमूल्य समय देखो बहुत बहुत धन्यवाद थैंक यू सो मच सो फ्रेंड्स आज तो समय ही जाइए आपज सोनाली को विदाय दिंतु कि पुणी थे आसी आपरे पहुंची जी आउ कि नुआ अतिथि सहित से तो चेन ट्यून कर रखि था 91.9 सिद्धार्थ FM जमेकि कौन खूब जमीदा रोचे नमस्कार।